बाचिका एवं सहायक मान प्रति सरकारी उदासीनतार प्रतिवाद ओडिशा मिड डे मिल वर्कर्स यूनियन पक्षर विक्षोभ समावेश उन्मोचित है युव सांबादिक रुद्र रंजन सेजपड़ा कविता पुस्तक बाहरा और प्रामाणिक चलचित्र समुद्र दरजा अतिथि कहले सुजोग सांग को निष्ठापर उद्यम ही व्यक्तिर सृजनशीलता को परिप्रकाश करिथाय शिक्षकता क्षेत्र में इंटीग्रेटेड बीईडी और एमईडी प्रार्थी को असिद्ध घोषणा प्रसंग फकीरमोहन यूनिवर्सिटी कर्तृपक्ष अवहेला और मिथ्या प्रतिश्रुति विरोध में जिलापाल घेरिले छात्र छात्री आसंता डिसेंबर एक तारीख नूतन ट्राफिक आईन पालन प्रस्तुति चूड़ांत नमस्कार आम न्यूज को स्वागत करुछि मु अजित वर्तमान संपूर्ण समाचार विद्यालय में मध्याह्न भोजन प्रस्तुतकारी पाचिका और सहायक मानक प्रति उभय केन्द्र और राज्य सरकार उदासीनता विरोध में ओडिशा मिड डे मिल वर्कर्स यूनियन पक्ष 26 तारीख दिन विक्षोभ समावेश अनुषित एही परिप्रेक्षीरे पाचिका और सहायिका मानकु नै विशाल शोभायात्रा बालेश्वर रेल स्टेशन निकटरु बाहरी सहर परिक्रमा करिबा पूर्वक जिलापालक कार्यालय सम्मुखरे पहुंचीथिला सेठारे आयोजित प्रतिवाद सभारे संगठनर कार्यकारी सभापति मृत्युंजय राउत अध्यक्षता करिबा सहित सांप्रतिक स्थितिरे सरकारंकर त्रुटिपूर्ण नीति जोगु मध्याह्न भोजन प्रस्तुतकारी महिलामाने सामना करुथिबा विभिन्न समस्या सम्पर्कें आलोकपात करिथिले संगठनर जिल्ला संपादिका ईशाणी षडंगीक समेत श्रमिक नेता शिशिर हुई निकुंज बसंत राय बसंत प्रधान पूर्णिमा बेहेरा रमाकांत रणा रमाराणी रणा कनकलता दास सुशीला पाणिग्राही गोमती दास मंजुलता दास गीता दास उमाकांत बेहरा उषा बेहरा मनमथ बेहरा प्रमुख जोगदे महिलाकर्मी पाचिका और सहायिका मानू सामाजिक सुरक्षा प्रदान में उभय केन्द्र और राज्य सरकार उदासीनता को तीव्र समालोचना करते विद्यालय स्तरीय पुष्टिकरण योजना को सफल रूपायन करुवा महिलाकर्मी संप्रति चली उभय सरकार जुलम सीमा पार होता बेले आंदोलन एकमात्र समाधान पंथा बोली सेमाने मत प्रकाश करथिले अवसरे पाचिका सहायिका माने सीआईटी नेतृत्व रे जिलापाल पाखरे तांकर आपत्ति जणिया पय आइचंती सेमाने आज पर्यंत श्रमिक रो मान्यता पाइले नाही जो स्वच्छासेवक हिसाब से काम कले 2000 टंका दरमा करा गला उच्चत 1400 टंका पाउचंती वर्ष को दियळ साडी पाया कथा मिलिला नाही कोनोसी चाकरी रो निरापत्ता नाही तापर जो उद्देश्य मध्याह्न भोजन तैयारी भारत वर्षरे बालेश्वर जिले में आपण मैंने देखुवे जो एनजीओ को दिखाई मध्याह्न भोजन दायित्व सहरांचल दवापाई निम्न मान खाद्य देर पाने ठीक समय खावाक पाना ये समस्त दाबी नहीं आज पाचिका सहायिका भौणी मैंने एकजुट हो जिलापाल दायित्व देवाई आस दैनिक मात्र 46 टंका 60 पैसा मजूरी रे दीर्घ दिन धरी कार्य करि आसुथिबा पाचिका सहायिका मानकु शेषरे सरकार छटै करबा पई उद्यम आरंभ करबा अत्यंत दुर्भाग्यर विषय बोली सेमाने कहितिले वयस एवं अन्यन्य कारण दर्शाई महिला कर्मी मानकु सरकार कार्यरु अंतर करथुबा बेले एबे केतेक स्थान रे केन्द्रीय रोसेई व्यवस्था रे छात्र छात्री मानकु निम्नमानर खाद्य प्रदान कर जाउथिबा वक्ता माने आरोप करिसेंती एबे आकाशछुआ बजार मूल्य वृद्धि को दृष्टि रखी पाचिका सहायिका मानकु मासिक सर्वनिम्न 18,000 टंका दरमा देबा समस्त को चतुर्थ श्रेणी कर्मचारी मान्यता प्रदान करिबा वर्षक 10 मास परिवर्ते 12 मास दरमा प्रदान करिबा 28 मास बकेया अर्थ प्रदान करिबा संघ पक्षरु एही विक्षोभ समावेश रे दाबी होइतिला दाबी पूरण नहीं सरकार उचित पदक्षेप ग्रहण नकले आसंता डिसेंबर मास 17 तारीख में प्रत्येक जिलार जिलापा कार्यालय सम्मुख में विक्षोभ प्रदर्शन होगा 26 तारीख में गणधारणा दिया कर्मकर्ता माने एही प्रतिवाद सभा रे चेतावनी देथिले मुख्यतः आमर दाबी होउची ए लड़ाई तो आज नुहे माने बार बार चलती आपण माने जानिछंती मुख्यतः जे सरगढ़ थले सेंट्रल किचन जे हेची ताको आमे विरोध कला सत्ते भी डीओ महोदय कहले हाईकोर्ट आमे करिकी तांकर राय नैछन तनु से तांको आमे आज जिल्लापालन को जिल्ला शिक्षा अधिकारी को आज पचारिबू 28 मास रो बाक्या भत्ता तो हाईकोर्ट नाही राय देगी गलानी ते पर्यंत से काहे की बाकी रखछंती वीडियो पाखर जो टंका अछि आज पर्यंत आमे पाइनी छटई पाचिका जवा नियुक्ति रजिस्ट्रार चिट्ठी करछि आज पर्यंत अष्टम श्रेणी पाचिका छटई हेइ नांती एवं नुणा लगे पिला माने भात भात खाउन जो सरगढ़ सेंट्रल किचन अव्यवस्था साड़ी खंडे खंडे देते तेणु ड्रेस कोड ना खंडे साड़ी आम चलू कमी चाकर निरापत्ता ना इन्सुरांस ना बीमा ना स्कूल आम कम करे सर्वनिम्न मजूरी ना श्रमिकर मान्यता ना पिओन
ସେ ସ୍କୁଲରେ ସରକାରୀ କର୍ମଚାରୀ ଅଥଚ ଆମେ ପିଲାମାନଙ୍କୁ ଖାଦ୍ୟ କେମିତି ଭାବରେ ପରିବେଷଣ କରି ଦିଆଯାଉଛି, କେତେ କଷ୍ଟରେ ଆପଣମାନେ ଜାଣିଛନ୍ତି, ପାଣି ନାହିଁ, ଜାଳ ନାହିଁ, ସବୁ ବ୍ୟବସ୍ଥା କରି ତା ବାଦେ ବି ଆମର ସରକାରୀ ମାନ୍ୟତା ଆମେ ପାଉନେ। ଏଇଭଳି ପାଚିକା ସ୍କୁଲକୁ କହୁଛନ୍ତି ପାଇଖାନା ସଫା କର, ଚାରିଆଡ଼ ସଫା କର, କବାଟ ମାର, ଝରକା କବାଟ ସବୁ ବନ୍ଦ କର, ଅଫିସ ଠାରୁ ଆରମ୍ଭ କରି ସ୍କୁଲ ରୁମ୍ ପର୍ଯ୍ୟନ୍ତ, ଏବଂ ଚାବି ପକାଅ, ଚାରିଆଡ଼େ ଝାଡୁ ମାର। ତେଣୁ ଆମ ଉପରେ ଜୁଲୁମ ଉପରେ ଜୁଲୁମ ଚାଲିଛି। ତେଣୁ ଏ ଜିଲ୍ଲାପାଳ ପୁରା ନିରବ ହେଇକି ବସିଛନ୍ତି। ଯଦି ଏହା ଯଦି ସୁବନ୍ଧ ମାନେ ଚିଠି ଯଦି ଖଣ୍ଡେ ଯଦି ନ କରିବା ଆମର ନିରାପତ୍ତା ପାଇଁ, ତାହେଲେ ଆମେ ଏଠି ଏ ଧାରଣା କଣ୍ଟିନ୍ୟୁ ଚାଲିବ, ଏ ଆନ୍ଦୋଳନ ଚାଲୁଛି ଏବଂ ଚାଲୁଥିବ ମଧ୍ୟ। ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମଙ୍ଗଳବାର ଦିନ ଏହି ବିକ୍ଷୋଭ ସମାବେଶରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ହଜାର ହଜାର ପାଚିକା ଏବଂ ସହାୟିକାମାନେ ଯୋଗ ଦେଇଥିଲେ। ଦୈନିକ ଓଡ଼ିଆ ଖବରକାଗଜ ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ଅନ୍ୟତମ ସହ ସମ୍ପାଦକ ତଥା ଯୁବ ସାମ୍ବାଦିକ କବି ରୁଦ୍ରରଞ୍ଜନ ସେଜପଡ଼ାଙ୍କର ପ୍ରଥମ କବିତା ସଂକଳନ ବାଁରା ଏବଂ ପ୍ରାମାଣିକ ଚଳଚ୍ଚିତ୍ର ସିଡି ସମୁଦ୍ର ଦରଜା 26 ତାରିଖ ଦିନ ଉନ୍ମୋଚିତ ହୋଇଯାଇଛି। ବାଲେଶ୍ୱର ଶିଳ୍ପାଞ୍ଚଳସ୍ଥିତ ସମ୍ବାଦ ଭବନରେ ଆୟୋଜିତ ଏକ ବର୍ଣ୍ଣାଢ଼୍ୟ ଉତ୍ସବରେ ଇଷ୍ଟର୍ଣ୍ଣ ମିଡିଆର ପ୍ରତିଷ୍ଠାତା ସମ୍ପାଦକ ତଥା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ପୁସ୍ତକ ଏବଂ ଭିଡ଼ିଓ ସିଡିକୁ ଉନ୍ମୋଚନ କରିଥିଲେ। ସେଜପଡ଼ାଙ୍କର ବହୁବିଧ ସୃଜନଶୀଳତାକୁ ଭୂୟସୀ ପ୍ରଶଂସା କରିଥିଲେ। ତେବେ ସୁଯୋଗ ସାଙ୍ଗକୁ ନିଷ୍ଠାପର ଉଦ୍ୟମ ହିଁ ପ୍ରତିଭା ବିକାଶର ମୁଖ୍ୟ ଆୟୁଧ ହୋଇଥାଏ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ଶିକ୍ଷାଗୁରୁ ସୁକୁମାର ରଣା ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକ ରଚୟିତା ତଥା ତାଙ୍କର ଛାତ୍ର ଶ୍ରୀ ସେଜପଡ଼ାଙ୍କର କବି ପ୍ରତିଭାକୁ ନେଇ ପ୍ରଶଂସା କରିଥିଲେ। ଶିକ୍ଷଣୀୟ ବିଷୟବସ୍ତୁ ସାଙ୍ଗକୁ ବୋଧଗମ୍ୟ ଶବ୍ଦ ସଂଯୋଜନା ପାଠକମାନଙ୍କର ମନକୁ ବେଶ୍ ଛୁଇଁବ ବୋଲି ଶ୍ରୀ ରଣା ଆଶା ପ୍ରକାଶ କରିଥିଲେ। ପୁସ୍ତକର ପ୍ରକାଶକ ତଥା ସୁବର୍ଣ୍ଣଶ୍ରୀ ପ୍ରକାଶନୀର ମୁଖ୍ୟ କବି କାଳୀପଦ ପଣ୍ଡା ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶ୍ରୀ ସେଜପଡ଼ାଙ୍କର କବିତାର ଭାବ ଏବଂ ଶୈଳୀ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ବାଁରା ତାଙ୍କର ପ୍ରଥମ କବିତା ପୁସ୍ତକ ହେଲେ ମଧ୍ୟ ଏଥିରେ ସ୍ଥାନିତ ଉଚ୍ଚକୋଟୀର କବିତାର ରୂପରେଖ ଜଣେ ନିପୁଣ କବିଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଶ୍ରୀ ପଣ୍ଡା ମତବ୍ୟକ୍ତ କରିଥିଲେ। କବି ଶ୍ରୀ ସେଜପଡ଼ା ଏଥିରେ ଯୋଗଦେଇ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ପ୍ରକାଶ କରିଥିଲେ। କବି ଡକ୍ଟର ଶୁଭଶ୍ରୀ ଲେଙ୍କା ଏହି ଉନ୍ମୋଚନ ଉତ୍ସବରେ ପୌରୋହିତ କରିଥିବା ବେଳେ ସମ୍ବାଦ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ମନୋଜ କୁମାର ରାଉଳ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସମ୍ବାଦ ଉତ୍ତର ଓଡ଼ିଶା ସଂସ୍କରଣର ସହ ମହାପ୍ରବନ୍ଧକ ଗୌତମ ଶଙ୍କର ସ୍ୱାଇଁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବାଦର ସାମ୍ବାଦିକା ପ୍ରତ୍ୟାଶା ପ୍ରିୟମ୍ବଦା ମହାନ୍ତି ଏବଂ କବିତା ପାତ୍ରଙ୍କ ସମେତ କର୍ମଚାରୀ ବିଜୟ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ରାଜ୍ୟ ଶିକ୍ଷା ବିଭାଗର ଶିକ୍ଷକ ପ୍ରବେଶିକା ପରୀକ୍ଷାରେ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡି ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କୁ ସାମିଲ ନ କରିବାକୁ ନେଇ ଫକୀରମୋହନ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫକୀରମୋହନ ୟୁନିଭର୍ସିଟିରୁ ଇଣ୍ଟିଗ୍ରେଟେଡ୍ ବିଇଡି ଏବଂ ଏମ୍ଇଡିରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ଶିକ୍ଷା ବିଭାଗ ଶିକ୍ଷକ ପ୍ରବେଶିକା ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା କରିବା ପରେ ଏହାର ସମସ୍ୟା ସମାଧାନ ପାଇଁ ସେମାନେ 3 ବର୍ଷ ଧରି ଦାବି କରି ଆସୁଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଅବହେଳା ପାଇଁ ଅଦ୍ୟାବଧି ଏହି କୋର୍ସ ନ୍ୟାସନାଲ୍ କାଉନ୍ସିଲ୍ ଅଫ୍ ଟିଚର୍ସ ଏଜୁକେସନ୍ ବା ଏସ୍ସିଟି ଦ୍ୱାରା ସ୍ୱୀକୃତି ପାଇନଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣାରତ ଛାତ୍ରଛାତ୍ରୀମାନେ କହିଥିଲେ। ତେବେ ବାରମ୍ବାର ଆନ୍ଦୋଳନ ପରେ କିଛି ସୁଫଳ ନ ମିଳିବା ଯୋଗୁଁ ଗତ 5 ତାରିଖ ଦିନ ଶତାଧିକ ଛାତ୍ରଛାତ୍ରୀ ରାଜ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କୁ ସାକ୍ଷାତ ପାଇଁ ପଦଯାତ୍ରାରେ ସଚିବାଳୟ ବାହାରିଥିଲେ। ସେତେବେଳେ ସ୍ଥାନୀତ ନିର୍ବାଚିତ ଲୋକପ୍ରତିନିଧି ଏବଂ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ହସ୍ତକ୍ଷେପ କରିବା ସହ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଚେଷ୍ଟା କରିଥିଲେ। ଫକୀରମୋହନ ଗୋଲେଇରୁ ପଦଯାତ୍ରାରେ ଯାଉଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କଲେକ୍ଟ୍ରେଟ୍କୁ ଡକାଇ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ସେମାନଙ୍କ ସହ ଆଲୋଚନା କରିଥିଲେ। ଏମିତିକି ବିଶ୍ୱବିଦ୍ୟାଳୟ କୁଳସଚିବଙ୍କ ଉପସ୍ଥିତିରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରତି ଦେଇଥିଲେ। ଆମେ ଜିଲ୍ଲା ପ୍ରଶାସନ ଏଗ୍ନେଷ୍ଟରେ ଯିବାକୁ ଚାହୁଁ ବି ନାହୁଁ, ଆମେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଚାହୁଁଛୁ, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ। ଆଉ କିନ୍ତୁ ଆମକୁ କୁହାହେଲା ଯେ ଏଇଟା ମାନେ ଅଣ୍ଡର ପ୍ରୋସେସିଂରେ ଚାଲିଛି,
ପ୍ରୋସେସିଂ କରାହଉଛି, ଏପର୍ଯ୍ୟନ୍ତ ବି ଆମକୁ ଏହାର କ୍ଲାରିଫିକେସନ ବି ଦେଇନାହାନ୍ତି। ତେବେ ବୁଲବୁଲ ବାତ୍ୟାର ବ୍ୟସ୍ତତା ପରେ ଦୀର୍ଘଦିନ ବିତିଯାଇଥିଲେ ବି ଛାତ୍ରଛାତ୍ରୀଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନ କିମ୍ବା ଫକୀରମୋହନ ୟୁନିଭର୍ସିଟିର କର୍ତ୍ତୃପକ୍ଷ ନ ବୁଝିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଥିଲେ। ରାଜ୍ୟ ଶିକ୍ଷା ବିଭାଗ ସମେତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏମିତିକି ଜିଲ୍ଲାପାଳଙ୍କର ଖାମଖିଆଲି କାର୍ଯ୍ୟ ଯୋଗୁଁ ସେମାନଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯାଉଥିବା ଛାତ୍ରଛାତ୍ରୀମାନେ ଆରୋପ କରିଥିଲେ। टीचर एलिजिबिलिटी टेस्ट के लिए हम लोग को एलिजिबल नहीं बताया जा रहा है, क्योंकि एज इट इज ए इंटीग्रेटेड बीएड एमएड कोर्स, मतलब बीएड एंड एमएड दोनों है, तो उसमें जो हम लोग टीजीटी और पीजीटी दोनों के लिए एलिजिबल है, बट गवर्नमेंट जो है, सेंट्रल गवर्नमेंट हो या हमारा गवर्नमेंट हो, ओडिशा गवर्नमेंट, वो जो है बोल रहे कि हाँ ठीक है देखते हैं, मतलब उसको लाइटली वे में ले रहे हैं। हम लोग इतने बार आ रहे हैं जा रहे हैं, मतलब रिक्वेस्ट पे रिक्वेस्ट किए जा रहे हैं जब से हम लोग एडमिशन लिए तब से, लेकिन अब तक भी कुछ प्रोसेस सही से हुआ नहीं है। देन उसके बाद अब जब हम लोग जब स्ट्राइक किए हैं तो हम लोग को सिर्फ एक ही आश्वासन दिया जा रहा है कि हाँ, लेकिन पर्टिकुलर डेट नहीं बताया जा रहा, हम लोग आखिर वेट करें कब तक करें। एज हम लोग का जो है एज जो है टाइम लिमिट जो है 30 तक ही हम लोग एलिजिबल है, हम लोग अप्लाई कर पाएंगे टीचर क्वालिफिकेशन के लिए। उसके बाद क्या, तो हम लोग को जो है प्रॉपर कुछ सही से हम लोग को डिसीजन नहीं दिया जा रहा है, तब हम लोग तब तक कहीं वेट करेंगे जब तक हम लोग को प्रॉपर डिसीजन ना मिले सेंट्रल गवर्नमेंट और स्टेट गवर्नमेंट की तरफ से। स्टेट गवर्नमेंट की बोल रहे हैं कि हाँ अंडर प्रोसेस है, फाइल जो है दे दिया गया है, हो जाएगा, लेकिन कब होगा वो अब तक हमको बताया नहीं जा रहा। नेशनल काउंसिल ऑफ टीचर्स एजुकेशन बा एसीटी द्वारा एफिलेटेड होता देशर बहु अनामधेय विश्वविद्यालय उत्तीर्ण होता छात्र छात्री ओडिशा रे शिक्षकता करिपारुथिबाबेले सेमानक प्रति यूनिभर्सीटी कर्तृपक्षर ଅବହେଳା ଅକ୍ଷମଣୀୟ ବୋଲି ଛାତ୍ରଛାତ୍ରୀମାନେ କହିଥିଲେ। ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସେମାନେ ଚେତାବନୀ ଦେଇଥିଲେ। ତେବେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଧାରଣାରତ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏକ ପ୍ରତିନିଧି ଦଳକୁ ଡକାଇ ଆଲୋଚନା କରିଥିଲେ ମଧ୍ୟ ସେମାନେ ତାଙ୍କର ପ୍ରତିଶ୍ରତିକୁ ବିଶ୍ୱାସକୁ ନେଇ ନଥିଲେ। ଆମର ଇସ୍ୟୁ ପାଇଁ ଆମେ କୋର୍ସର ପଞ୍ଜୀକରଣ ପାଇଁ ଆମେ ଏଠୁ ବସିଛୁ। 5 ତାରିଖ ଦିନ ଆସିଥିଲୁ, କଲେକ୍ଟର ସାର୍ ଆମକୁ ପ୍ରତିଶ୍ରତି ଦେଇଥିଲେ 3 ଦିନ ଭିତରେ ହେବ, ତାପରେ 3 ଦିନ ପରେ ବି ଆମେ ଆସିନାହୁ। ଯେହେତୁ ବୁଲବୁଲ ଆସିଲା, ଆମେ ଯଥେଷ୍ଟ ସମ୍ମାନ ଦେଲୁ ଜିଲ୍ଲା ପ୍ରଶାସନକୁ ସିଚୁଏସନ୍ ବୁଝିକି। ଆଜି ଆମେ ଯେ ଆସିଛୁ 15-17 ଦିନ ବିତିଗଲା ପରେ ଆଜି ଆସିଛୁ, କିମ୍ବା ଜିଲ୍ଲା ପ୍ରଶାସନ ଏଗେନ୍ଷ୍ଟରେ ବି କିଛି କରୁନେ, କିମ୍ବା ସରକାରଙ୍କ ଏଗେନ୍ଷ୍ଟରେ ବି ସାର୍ ଆମେ କିଛି କରୁନେ। ଯଦି କିଛି ନ ଆସିଲେ ତେଣୁ ଆନ୍ଦୋଳନ ଚାଲିବ ସାର୍, ଆଉ ଆମର ଆନ୍ଦୋଳନ ଉପରେ ଆମେ ନିହାତି କରିବୁ। ଆଗାମୀ ଡିସେମ୍ବର 1 ତାରିଖରୁ ଓଡ଼ିଶାରେ କାର୍ଯ୍ୟକାରୀ ହେବାକୁ ଯାଉଥିବା କେନ୍ଦ୍ର ସରକାରଙ୍କର ସଂଶୋଧିତ ପରିବହନ ପାଇଁ ଉଭୟ ପୋଲିସ ଏବଂ ପରିବହନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକ୍ରମେ ଯାନବାହନର କାଗଜପତ୍ର ଏବଂ ଆରୋହୀମାନଙ୍କର ଲାଇସେନ୍ସ ପ୍ରସ୍ତୁତି ପାଇଁ 3 ମାସ ଘୁଞ୍ଚାଇ ଦିଆଯାଇଥିଲା। ଏହି ଅବଧି ଚଳିତ ମାସ 30 ତାରିଖରେ ଶେଷ ହେଉଥିବା ବେଳେ ଉଭୟ ଯାନବାହନ ଆରୋହୀଙ୍କ ସମେତ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନଙ୍କଠାରେ ବେଶ୍ ତତ୍ପରତା ଦେଖାଦେଇଛି। ଏହି 9 ମାସ ମଧ୍ୟରେ ଜିଲ୍ଲା ପୋଲିସ ଏବଂ ପରିବହନ ବିଭାଗର ମିଳିତ ସହଯୋଗରେ ଓ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବହୁବାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏବେ ଆଖିଦୃଶିଆ ପୋଷ୍ଟର ଏବଂ ଫ୍ଲେକ୍ସୋ ବ୍ୟାନର ଉପରେ ଫୋକସ୍ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଟ୍ରାଫିକ୍ ଥାନା ପକ୍ଷରୁ ସହରର ମୁଖ୍ୟ ଟ୍ରାଫିକ୍ ପଏଣ୍ଟରେ ଏହି ପୋଷ୍ଟର ଏବଂ ବ୍ୟାନର ଟଙ୍ଗାଯାଇଥିବା ଦେଖିବାକୁ ମିଳୁଛି। ଏମିତିକି ମାଇକ୍ରେ ମଧ୍ୟ ପ୍ରଚାର ଚାଲିଛି। ତେବେ ଦୀର୍ଘ 3 ମାସ ସମୟ ଦିଆଯାଇଥିବା ବେଳେ ଡିସେମ୍ବର 1 ତାରିଖରୁ ଟ୍ରାଫିକ୍ ନିୟମ ପାଳନକୁ କଡ଼ାକଡ଼ି କରାଯିବ ବୋଲି ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହ ସୂଚନା ଦେଇଛନ୍ତି। ନିଜର ତଥା ପରିବାରର ସୁରକ୍ଷା ପାଇଁ ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରିବା ପାଇଁ ଶ୍ରୀ ରଣସିଂହ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଡିସେମ୍ବର 1 ତାରିଖରୁ ଚେକିଂ କଡ଼ାକଡ଼ି କରାଯିବ, ଆଉ ଏମ୍ବି ଚେକିଂ କଡ଼ାକଡ଼ି କରାଯିବ। ତତ୍ପୂର୍ବରୁ ଆମର ଏସ୍ପି ସାର୍ଙ୍କର ବି ଯୁଗଳ କିଶୋର ଆଇପିଏସ୍ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ବେଶୀ ପ୍ରାଥମିକତା ଦେଇଛୁ ଆୱାରନେସ୍ ଉପରେ। ବର୍ତ୍ତମାନ ଆମେ ପାଖାପାଖି 10-15 ଆୱାରନେସ୍ କରିସାରିଲୁ, ଆଉ ଆୱାରନେସ୍ ରାଲି ବି କଭର କରୁଛୁ। ପ୍ରତି ଟ୍ରାଫିକ୍ ପୋଷ୍ଟରେ ବି ଲୋକଙ୍କୁ ଲିଫ୍ଲେଟ୍ ଦେଇକି ଆୱାରନେସ୍ କରୁଛୁ, ଆଉ ମୁଁ ଆଶା କରୁଛି ଏମିତି କରିବା ଦ୍ୱାରା ଲୋକମାନେ ବେଶୀ ଆୱାରନେସ୍ ହେବେ। ଆଉ ବର୍ତ୍ତମାନ ଆମେ ବଡ଼ ବଡ଼ ଫ୍ଲେକ୍ସ ବୋର୍ଡ ତିଆରି କରିକି ସହରର ଟ୍ରାଫିକ୍ ମେନ୍ ଟ୍ରାଫିକ୍ ପୋଷ୍ଟ ପ୍ରୋମିନେଣ୍ଟ ଜାଗାରେ ଲଗାଉଛୁ, ସୋ ଦ୍ୟାଟ୍ ଲୋକ ଆହୁରି ଆୱାର ହେବେ। ସାର୍ଙ୍କ ଆମ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ ଯେ ଲୋକମାନଙ୍କୁ ପ୍ରଥମେ ଆମେ ଆୱାରନେସ୍ କରିବା, ସଚେତନ କରିବା, ତାପରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବା। ତେଣୁ ଆମେ ସେଥିପାଇଁ ସବୁ ଟାଉନ୍ରେ ଲଗାଉଛୁ, ଆଉ ମୁଁ ଭାବୁଛି ଏସବୁ ଲାଗିବା ଦ୍ୱାରା ନିଶ୍ଚିତ ଲୋକମାନେ ସଚେତନ ହେବେ। ଆଉ ଗୋଟେ କଥା ମୁଁ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜନସାଧାରଣ ଅଭିଭାବକ ଛାତ୍ରଛାତ୍ରୀ ବୁଦ୍ଧିଜୀବୀମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ଏମ୍ବି ଫାଇନ୍
ଏତେ ଆମାଉଣ୍ଟ ହେଇଛି ତାପରେ ଓରିଡ଼ବା ଦରକାର ନାହିଁ, ଏଇଥିପାଇଁ ଦେବା ଦରକାର ନାହିଁ ଯେ ଆପଣ ଗାଡ଼ି ଚଲାଇଲେ ଦୁଇ ଚକିଆ ଯାନରେ ଆପଣ ହେଲମେଟ୍ ପିନ୍ଧନ୍ତୁ, ଆପଣ ପାଖରେ ଲାଇସେନ୍ସ ରହିବା ଦରକାର, ଇନ୍ସୁରାନ୍ସ ରହିବା, ପଲ୍ୟୁସନ୍ ଆଉ ଆର୍ସି ରହିବା ଦରକାର, ଆଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଆପଣ ହାର୍ଡ କପି ନ ଦେଖିଲେ ବି ଚଳିବ, ଆପଣ ଇଲେକ୍ଟ୍ରୋନିକ କପି ଦେଖାଇ ପାରିବେ, ଟ୍ରାଫିକ୍ ନିୟମ ମାନିବେ, ମୋବାଇଲ ୟୁଜ୍ କରିବେ ନାହିଁ କି ମଦ ପିଇ ଗାଡ଼ି ଚଲାଇବେ ନାହିଁ, ଏତିକି କଲେ ଆପଣଙ୍କୁ କୌଣସି ପୋଲିସ ଅଫିସର ଫାଇନ୍ କାଟିପାରିବେ ନାହିଁ। ତେଣୁ ଆପଣ ଏତେ ଓରିଡ଼ ହେବା ନାହିଁ, ମୁଁ ଆଶା କରୁଛି ଏସବୁ ସଚେତନ ଲୋକମାନେ ନିଜେ ସଚେତନ ହୁଅନ୍ତୁ, ତା ପରିବାରକୁ ସଚେତନ କରାନ୍ତୁ ଆଉ ନିଜେ ଟ୍ରାଫିକ୍ ନିୟମ ମାନନ୍ତୁ।